नमो नमः। आजिर भिडियोटी रही +3 फास्ट इयर सेकेंड सेमिस्टर पाई। आजिर भिडियो देखिए पिलामाने आपण मानक जो रही core-3 रे अभिज्ञान शाकुंतलम। तो पिलामाने आज आम अभिज्ञान शाकुंतलम सर्ट क्वेश्चन को लेकिन आलोचना करिया। समस्ते शेष पर्यंत देखंतु वीडियो को। जो माने भी चैनल रे न्यू अच्छा चैनल टी को जल्दी जल्दी सब्सक्राइब कर दियंतु एवं पाखे थिया बेल आइकन टी को दबाई दियंतु एवं ऑल नोटिफिकेशन ऊपर प्रेस कर दियंतु ताकि मु बनैथा सब वीडियो नोटिफिकेशन सर्वप्रथम मिल जिवो। वीडियो को लाइक कर दियंतु एवं सांग साथी मानक सहित शेयर करिया पे जमारू भूलिबेनी। ताहेले अभिज्ञान शाकुंतलम नाटकर जहाँ भी सब रही सर्ट क्वेश्चन आज वीडियो रे आमे गोटे वीडियो रे आलोचना करिबा। समस्ते शेष पर्यंत देखंतु वीडियो को। चलंतु देखिबा आमे फास्ट क्वेश्चन टी कोन रही मुद्रिका कथम नष्टा कथांच उपलब्धा मृगया उद्देश्य भ्रमण करने अवसर में सौभाग्यवशत हस्तिनापुर नरेश दुष्यंत कौणकर आश्रम को प्रवेश करी तांकर कन्या शकुंतलांकर अपूर्व रूप संभार में मुग्ध हेले। प्रसंग क्रमे निजर स्वर्गीय प्रेमर संतक स्वरूप स्वनाम उल्लिखित मुद्रिकाटी शकुंतला को अर्पण करी राजा निजर कर्तव्य संपादन उद्देश्य चलीगले। परवर्ती समय रे शकुंतला पति गृह को जीवा बाटरे सची तीर्थ स्नान करने समय यही मुद्रिकाटी को हजाई देथिले एवं यहाको गोटे मत्स्य गिड़ी देथिला। एकदा गोटे धीवर सही मत्स्यटी को धरी ताकू काटिबा समय तार गर्भरु दुष्यंत नाम लिखित मुद्रिकाटी को पाई ताकू सांगरे धरी विक्रय करिया पई जाइथिला। सेठारे राज्य कर्मचारी वृंद धीवर को चोर बोली संदेह करी बहुत भर्त्सना तथा गाड़ी देले, किंतु परिशेष समस्त कथार विचार पर धीवर निर्दोष भाव में खलास हैला। तापर राजा उक्त मुद्रिकाटी को पाई प्राक्तन विषय को कर्ण स्मरण करने को लगिले एवं शकुंतला को निजर पत्नी रूप मध्य बुझी पारिले। क्वेश्चन नंबर 2 मातली ही कथम विदूषकम प्रति सक्रोधम आक्रमणम चकार। देवासुर संग्राम रे देवता मानकर पक्ष समर्थन करी जग देवा निमंते जेतेबेले दुष्यंत को नेबा पई इंद्रंक सारथी मातली मर्त्यपुर रे पहुँचिले, सेतेबेले राजा दुष्यंत को शकुंतला विषयिणी चिंतारे गभीर भावरे निमग्न तथा दुखित थिबा भली मध्य जानी पारिले। तेणु राजांकर मन को हठात परिवर्तन करी संग्राम उपयोगी करने निमंते मातली हठात विदूषकों को आक्रमण कले। फल विदूषकों आक्रमण जनित गुरु गंभीर तथा भयातुर चित्कार रे राजा हठात शकुंतला विषयिणी चिंतारू निवृत्त होई विदूषकों रक्षा करने निमंते सक्रोध बाहरी आसिले। यह ही थिला मातलींकर विदूषकों प्रति आक्रमणर उद्देश्य। क्वेश्चन नंबर 3 शकुंतलायाः अनुरोध अनंतरम दुष्यंत पक्षतः किं स्थिरीकृतं बभूव। शकुंतला राजा दुष्यंत को तांकर प्रणयर समस्त प्राक्तन कथा मने पकाई देवाई बहु प्रकार प्रचेष्टा करथिले मध्य यह सबु दुर्वासांकर अभिशाप जोगु विफल होइथिला। राजा दुष्यंतंकर किछि मने पड़िला नाही। एहा फल राजा प्रासाद रे विशृंखला सृष्टि हैला। राजप्रसाद विशृंखला सृष्टि हैला। राजा निजर कणना कुल पुरोहित और ब्राह्मण मान को डकाई उक्त घटनार समाधान करने को चेष्टा कले। राज पुरोहित कहिले जे राजप्रसाद एक निवृत्त कक्ष शकुंतला शिशुटी को जन्म देवा पर्यंत रुहंतु। जदि शिशुटी चक्रवर्ती गुणयुक्त हुए तेबे से दुष्यंतंकर संतान एवं शकुंतला चिरदिन पर्यंत राजप्रासाद ऐश्वर्य उपभोग करिवे, नचेत बहिष्कृत होई निजर पित्रालय को जीवे। उक्त कथा को राजा समर्थन जणाइथिले। एहीपरि भावरे पुरोहितंक परामर्श रे शकुंतलांक पाई एक विकल्प व्यवस्था करा जाइथिला। क्वेश्चन नंबर 4 सानुमति अथवा मिश्रकेशी प्रसंगस्य अवतारणं कुरु। सानुमति बा मिश्रकेशी प्रसंग अवतारणा करिवार लक्ष्य होउची जे साप विमूढ़ दुष्यंतंक द्वारा जेतेबेले शकुंतला प्रत्याख्यान होई तिरस्कृता हेले एवं एक निभृत कठोरी रे रहिबा निमंते पुरोहितंक द्वारा निया जाउथिला, सेतेबेले तांको तांकर जननी मेनका आसी आकाश मार्गरे मारीचा आश्रम को नहीं गले एवं सेठारे से दीर्घ 6 वर्ष रहिले।
ଏହି ସମୟ ମଧ୍ୟରେ ଶକୁନ୍ତଳା ଦୁଷ୍ୟନ୍ତଙ୍କ ଠାରୁ ଦୂରରେ ରହି ମଧ୍ୟ ଯଦି ତାଙ୍କ ପ୍ରତି ନିଜର ସ୍ନେହକୁ ହ୍ରାସ କରିଦିଏ ତେବେ ନାଟକର ମୁଖ୍ୟ ରସ ଶୃଙ୍ଗାର ପରିପୃଷ୍ଟ ହେବ ନାହିଁ। ଉଭୟଙ୍କର ମିଳନ ମଧ୍ୟ ସେପରି ମଧୁମୟ ହେବ ନାହିଁ। ତେଣୁ ଶକୁନ୍ତଳାଙ୍କର ସଖୀ ମିଶ୍ରକେଶୀ ତିରସ୍କରିଣୀ ବିଦ୍ୟା ବଳରେ ନିଜକୁ ଗୁପ୍ତ ରଖି ଆକାଶ ମାର୍ଗରେ ରହି ଦୁଷ୍ୟନ୍ତଙ୍କର ଶକୁନ୍ତଳା ବିରହରେ ସମସ୍ତ ଚିନ୍ତା ତଥା ଦୁଃଖମୟ ଘଟଣାମାନ ନିଜ ପ୍ରିୟ ସଖୀ ଶକୁନ୍ତଳା ନିକଟରେ ଉପସ୍ଥାପନ କରି ତାଙ୍କର ଦୁଷ୍ୟନ୍ତଙ୍କ ପ୍ରତି ଥିବା ଅନୁରାଗକୁ ସ୍ଥିର କରି ରଖିବା ସଙ୍ଗେ ସଙ୍ଗେ ବୃଦ୍ଧି ମଧ୍ୟ କରିଛି। ଏପଟେ ଦୁଷ୍ୟନ୍ତ ମଧ୍ୟ ମୁଦ୍ରିକାଟିକୁ ପାଇ ସବୁ ସମୟରେ ଶକୁନ୍ତଳା ବିଷୟିଣୀ ଚିନ୍ତାରେ ବ୍ୟାକୁଳିତ ଥାଆନ୍ତି। ତେଣୁ ଉଭୟଙ୍କୁ ସର୍ବଦା ଚିନ୍ତା କରିବା ନିମନ୍ତେ କବି ଯେଉଁ ପରିବେଶ ସୃଷ୍ଟି କରିଛନ୍ତି ତାହା ଦ୍ୱାରା ଅନ୍ତିମ ମିଳନ ଅଧିକ ସୁଖମୟ ହୋଇପାରିଛି। କ୍ୱେଶ୍ଚନ୍ ନମ୍ବର 5 ଅଭିଜ୍ଞାନସ୍ୟ ନାଟକୀୟ ଉପଯୋଗିତ୍ୱମ୍ ଆଲୋଚୟତ୍। ଅଭିଜ୍ଞାନ ରୂପେ ମୁଦ୍ରିକାଟି ଉକ୍ତ ନାଟକରେ ପ୍ରଦର୍ଶିତ ହୋଇଛି। ଏହାଦ୍ୱାରା ନାଟକର କଳେବର ବୃଦ୍ଧି ହେବା ସହିତ ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଏବଂ ଏହି ସ୍ମାରକକୁ ବହନ କରି ହିଁ ନାଟକର ନାମକରଣ କରାଯାଇଛି ଅଭିଜ୍ଞାନ ଶାକୁନ୍ତଳମ୍। ମୁଦ୍ରିକାଟିକୁ ରାଜା ଦୁଷ୍ୟନ୍ତ ନିଜ ପ୍ରେମର ସନ୍ତକ ଭାବରେ ନିଜର ପ୍ରାଣପ୍ରିୟା ଶକୁନ୍ତଳାଙ୍କ ଅଙ୍ଗୁଳିରେ ପିନ୍ଧାଇ ଦେଇଥିଲେ ଏବଂ କହିଥିଲେ ଯେ ଏହି ମୁଦ୍ରିକାରେ ଲେଖାଥିବା ମୋର ନାମ ଅକ୍ଷରଗୁଡ଼ିକୁ ପ୍ରତିଦିନ ଗଣୁଥିବ। ଯେଉଁଦିନ ଅନ୍ତ ଘଟିବ ସେହିଦିନ ମୋର ଅନ୍ତଃପୁର ଗୃହ ପ୍ରବେଶ ନିମନ୍ତେ ମୋର ଅନୁଚରମାନେ ଆସି ତୁମ୍ଭକୁ ହସ୍ତିନାପୁରକୁ ନେଇଯିବେ। ଏହାପରେ ଶକୁନ୍ତଳା ଶାପଗ୍ରସ୍ତା ହୋଇଛନ୍ତି। ମୁଦ୍ରିକାଟି ଶଚୀତୀର୍ଥରେ ହଜିଯାଇଛି ଯାହା ଫଳରେ କି ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ଚିହ୍ନି ନ ପାରି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପରେ ଏହି ମୁଦ୍ରିକାଟିକୁ ଧୀବରଠାରୁ ପ୍ରାପ୍ତ ହୋଇ ରାଜାଙ୍କ ହୃଦୟରେ ଶକୁନ୍ତଳାଙ୍କର ଯେଉଁ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହୋଇଛି ଶେଷରେ ସେ ଶକୁନ୍ତଳାଙ୍କୁ ଲାଭ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 6 ଶକୁନ୍ତଳା ପ୍ରତ୍ୟାଖ୍ୟାନ ସମୟେ ବିଦୂଷକ କଥମ୍ ଅନୁପସ୍ଥିତମ୍ ଆସିତ୍। ମହର୍ଷି ଦୁର୍ବାସାଙ୍କର ଅଭିଶାପ ଯୋଗୁଁ ରାଜା ଦୁଷ୍ୟନ୍ତଙ୍କ ଦ୍ୱାରା ତାଙ୍କର ପ୍ରାଣପ୍ରିୟା ଶକୁନ୍ତଳା ଅତି ନିର୍ଦ୍ଦୟ ଭାବେ ପ୍ରତ୍ୟାଖ୍ୟାନ ହେଲେ। ସେହି ସମୟରେ ସେଠାରେ ରାଜାଙ୍କର ପୂର୍ବ ପରିଚିତା ପ୍ରିୟମ୍ବଦା କିମ୍ବା ଅନୁସୟା କେହି ବି ଉପସ୍ଥିତ ନଥିଲେ। କୌଣଙ୍କର ଯେଉଁ ଶିଷ୍ୟଦ୍ୱୟ ଥିଲେ ସେମାନେ ରାଜାଙ୍କର ସମ୍ପୂର୍ଣ୍ଣ ଅଜଣା। ଏକମାତ୍ର ପରିଚିତା ଶକୁନ୍ତଳାଙ୍କର ପରିଚୟ ପାଇବାରେ ପ୍ରତିବନ୍ଧକ ଥିଲା ଦୁର୍ବାସାଙ୍କର ଅଭିଶାପ। ଶକୁନ୍ତଳା ମଧ୍ୟ ସ୍ମାରକଟିକୁ ପ୍ରଦର୍ଶନ କରିପାରିଲେ ନାହିଁ ଯାହାର ଦର୍ଶନରେ ରାଜା ପୂର୍ବ କଥା ମନେ ପକାଇ ପାରିଥାନ୍ତେ। ପୁନଶ୍ଚ ରାଜାଙ୍କର ବନ୍ଧୁ ବିଦୂଷକ ଯେ କି ସମସ୍ତ ଘଟଣା ଅବଗତ ଥିଲେ ସେ ମଧ୍ୟ ରାଜାଙ୍କୁ ଅବଗତ କରାଇ ପାରିଥାନ୍ତେ ଏବଂ ଶକୁନ୍ତଳାଙ୍କୁ ଗ୍ରହଣ କରିବାକୁ ବାଧ୍ୟ କରିଥାନ୍ତେ। ଏଣୁ ନାଟ୍ୟକାର ବିରହ ବର୍ଣ୍ଣନା ନାୟିକାକୁ ଚିନ୍ତା କରିବା ପ୍ରଭୃତି ବର୍ଣ୍ଣନା କରିବା ପାଇଁ ସୁଯୋଗ ପାଇନଥାନ୍ତେ। ସେହି ପଞ୍ଚମ ଅଙ୍କରେ ହିଁ ନାଟକର ପରିସମାପ୍ତି ହୋଇଥାନ୍ତା। ଏଣୁ ନାଟ୍ୟକାର ବିଦୂଷକଙ୍କୁ ଦୂରେଇ ନେଇ ଶକୁନ୍ତଳାଙ୍କର ପ୍ରତ୍ୟାଖ୍ୟାନକୁ ସଫଳ କରିବା ସହ ନାଟକର କଳେବର ବୃଦ୍ଧି କରିବା ହିଁ ନାଟ୍ୟକାରଙ୍କର ଲକ୍ଷ୍ୟ। କ୍ୱେଶ୍ଚନ୍ ନମ୍ବର 7 ଚିତ୍ରପଟେ ଶକୁନ୍ତଳା ପ୍ରତିକୃତିମବଲୋକ୍ୟ ଦୁଷ୍ୟନ୍ତସ୍ୟ ଅବସ୍ଥା କୀଦୃଶୀ ସଞ୍ଜାତା। ଅଭିଶାପ କାରଣରୁ ପ୍ରାଣପ୍ରିୟା ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ଦୁଷ୍ୟନ୍ତ ମୁଦ୍ରିକା ପ୍ରାପ୍ତିରେ ଅନୁଜ୍ଞା ପାଳନ କରିବାରେ ହେଲେ ଦଗ୍ଧୀଭୂତ। ଶକୁନ୍ତଳାଙ୍କ ସହିତ ମିଳନର ଆଶା ତାଙ୍କର ମଉଳି ଯାଇଥିଲା। ତେଣୁ ସ୍ୱହସ୍ତାଙ୍କିତ ପ୍ରାଣପ୍ରିୟାଙ୍କର ପ୍ରତିକୃତି ହିଁ ଥିଲା ବିରହ ବିଦୀର୍ଣ୍ଣ ପ୍ରାଣର ଏକମାତ୍ର ବଞ୍ଚିବାର ରାହା। ମର୍ମାହତ ରାଜା ଦୁଷ୍ୟନ୍ତ ନିଜର ବନ୍ଧୁ ବିଦୂଷକଙ୍କ ନିକଟରେ ବାଷ୍ପାକୁଳ କଣ୍ଠରେ ନିଜର ଅନୁଭୂତି ପ୍ରକାଶ କରିଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ହୋଇଥିବା ପ୍ରିୟତମାଙ୍କୁ ବିନା ଦୋଷରେ କଟୁ ବଚନ ପ୍ରୟୋଗ କରି ମୁଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ବର୍ତ୍ତମାନ ନିର୍ଜୀବ ଚିତ୍ରପଟରେ ମୋର ପ୍ରିୟାଙ୍କୁ ଦେଖି ଖୁସି ଅନୁଭବ କରିବା ବାସ୍ତବରେ ନିରର୍ଥକ। ଚିତ୍ରାଙ୍କିତା ପ୍ରିୟତମା କ'ଣ ମୋର ଦୁଃଖ ଲାଘବ କରିପାରିବେ? ଅର୍ଥାତ୍ ମାର୍ଗରେ ତୃଷାର୍ତ୍ତ ପଥିକ ଜଳାପୂର୍ଣ୍ଣା ନଦୀକୁ ଅତିକ୍ରମ କରି ମୃଗତୃଷ୍ଣା ପଛରେ ଅନୁଧାବନ କରିଲେ କ'ଣ ତୃଷ୍ଣା ମେଣ୍ଟିବ? ଏହିପରି ଶକୁନ୍ତଳାଙ୍କର ପ୍ରତିକୃତିକୁ ଦେଖି ରାଜା ମର୍ମାହତ ହୋଇଛନ୍ତି। କ୍ୱେଶ୍ଚନ୍ ନମ୍ବର 8 ଦୁଷ୍ୟନ୍ତ ଶକୁନ୍ତଳୟଃ ପୁନର୍ମିଳନମ୍ କୁତ୍ର କଥଂ ଚ ଅଭବତ୍।
ସ୍ୱର୍ଗପୁରରେ ଅସୁରମାନଙ୍କୁ ସଂହାର କରି ସୁରେନ୍ଦ୍ରଙ୍କର ସାରଥୀ ମାତଳୀଙ୍କ ସହିତ ମର୍ତ୍ତ୍ୟଭୂମିକୁ ପ୍ରତ୍ୟାବର୍ତ୍ତନ କରୁଥିବା ରାଜା ଦୁଷ୍ୟନ୍ତ ହେମକୂଟ ପର୍ବତରେ ଥିବା ମାରିଚ ଆଶ୍ରମର ଅଲୌକିକ ଦୃଶ୍ୟରାଜିକୁ ଅବଲୋକନ କରିବା ସହ ସେଠାରେ ପ୍ରବେଶ କରିଥିଲେ। ତାପସୀମାନଙ୍କ ଅନୁରୋଧ କ୍ରମେ ଏକ ସିଂହ ଶିଶୁର ପାଟି ଖୋଲି ତାର ଦନ୍ତକୁ ଗଣନ କରୁଥିବା ବାଳକକୁ ସେ ଆୟତ୍ତ କରି ପ୍ରସଙ୍ଗ କ୍ରମେ ଅବଗତ ହେଲେ ଯେ ପତି ପରିତ୍ୟକ୍ତା ଶକୁନ୍ତଳା ତାଙ୍କର ମାତା ମେନକାଙ୍କ ସହାୟତାରେ ଆସି ମାରିଚ ଋଷିଙ୍କର ଆଶ୍ରମରେ ଏହି ପୁତ୍ରକୁ ଜନ୍ମ ଦେଇଛନ୍ତି। ଏହାପରେ ବାଳକଟି ହସ୍ତରେ ଥିବା ରକ୍ଷା କଣ୍ଡକକୁ ନିର୍ବିଘ୍ନରେ ଭୂତଳରୁ ଉଠାଇଥିବାରୁ ସେ ବାଳକର ଜନକ ଏହି ବିଶ୍ୱାସ କ୍ରମେ ତାପସୀ ବଚନାନୁସାରେ ଦୃଢ଼ୀଭୂତ ହୋଇଛି। ଶିଶୁଟିକୁ ଆଲିଙ୍ଗନ କରନ୍ତେ ସେ କହିଲା, ମୋର ପିତା ଦୁଷ୍ୟନ୍ତ ତୁମେ ନୁହେଁ? ଶକୁନ୍ତଳା ପିତୃକ୍ରୋଡ଼ ମଣ୍ଡନ କରିଥିବା ପୁତ୍ରକୁ ଦେଖିଲେ। ଏହିଭଳି ଏକ ଅପୂର୍ବ ପରିବେଶରେ ମାରିଚ ଋଷିଙ୍କ ଆଶ୍ରମରେ ଦୁଷ୍ୟନ୍ତ ଶକୁନ୍ତଳାଙ୍କର ମିଳନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 9 ସର୍ବଦମନସ୍ୟ ଦର୍ଶନାନ୍ତରମ୍ ଦୁଷ୍ୟନ୍ତସ୍ୟ ମାନସିକ ଅବସ୍ଥାಂ ବର୍ଣ୍ଣୟତ୍। କୌଣ ଦୁହିତା ଶକୁନ୍ତଳା ରାଜା ଦୁଷ୍ୟନ୍ତଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇ ମେନକା ଅପ୍ସରାଙ୍କ ଦ୍ୱାରା ଆସି ମାରିଚ ଋଷିଙ୍କର ଆଶ୍ରମରେ ଅବସ୍ଥାନ କରିଥିଲେ। ମାରିଚାଶ୍ରମରେ ଅବସ୍ଥାନ ସମୟରେ ଶକୁନ୍ତଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେହି ପୁତ୍ରର ନାମ ଥିଲା ସର୍ବଦମନ। 6 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ସର୍ବଦମନ ସ୍ୱପରାକ୍ରମର ମାନ ନିର୍ଦ୍ଧାରଣ କରିବା ନିମନ୍ତେ ଆଶ୍ରମର ସିଂହ ଶିଶୁମାନଙ୍କ ସହିତ କ୍ରୀଡ଼ାରତ ଥାଏ। ଏହି ସମୟରେ ଦୁଷ୍ୟନ୍ତ ଦେବାସୁର ସଂଗ୍ରାମରେ ବିଜୟ ଲାଭ କରି ଦେବରାଜ ଇନ୍ଦ୍ରଙ୍କଠାରୁ ମେଲାଣି ନେଇ ସ୍ୱର୍ଗରୁ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ଇନ୍ଦ୍ରଙ୍କ ସାରଥୀ ମାତଳୀଙ୍କ ସହ ମାର୍ଗରେ ମାରିଚ ଋଷିଙ୍କର ଆଶ୍ରମ ରାଜା ଦୁଷ୍ୟନ୍ତଙ୍କର ଦୃଷ୍ଟିପଥକୁ ଆସିଛି ଏବଂ ସେ ମାରିଚ ଦର୍ଶନ ପାଇଁ ସେଠାରେ ଅବତରଣ କରିଛନ୍ତି। ପ୍ରଥମେ ସେ 6 ବର୍ଷର ଶିଶୁକୁ ସିଂହ ଶିଶୁ ସହ ଖେଳୁଥିବାର ଦେଖିଲେ। ଏହା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ତାଙ୍କୁ ଦେଖି ରାଜାଙ୍କ ହୃଦୟରେ ବାତ୍ସଲ୍ୟ ଭାବ ଦ୍ୱିଗୁଣିତ ହେଲା। ସେହି ଶିଶୁଠାରେ ସେ ସକଳ ରାଜଲକ୍ଷଣ ଲକ୍ଷ୍ୟ କଲେ। ଶିଶୁଟିକୁ କଳାଗ୍ରତ କରନ୍ତେ ସର୍ବଦମନ ହସ୍ତରେ ବନ୍ଧା ହୋଇଥିବା ରକ୍ଷା କରଣ୍ଡକଟି ତଳେ ପଡ଼ିଗଲା। ତାହା ତାର ମାହାତ୍ମ୍ୟ ଅନୁସାରେ ସର୍ପରେ ପରିଣତ ହେବା କଥା, କିନ୍ତୁ ହେଲା ନାହିଁ। ଏଥିରୁ ପ୍ରମାଣିତ ହେଲା ଯେ ସେ ହେଉଛନ୍ତି ଶିଶୁଟିର ଜନକ। ଏହି କଥା ଶିଶୁଟିର ଦାୟିତ୍ୱରେ ଥିବା ତପସ୍ୱୀମାନଙ୍କଠାରୁ ଅବଗତ ହୋଇ ରାଜା ଦୁଷ୍ୟନ୍ତଙ୍କ ମନରେ ଅପାର ଆନନ୍ଦ ସୃଷ୍ଟି ହୋଇଥିଲା। ଏହିପରି ଭାବରେ ସର୍ବଦମନକୁ ଦେଖିବା ମାତ୍ରକେ ରାଜା ଦୁଷ୍ୟନ୍ତଙ୍କ ହୃଦୟରେ ଅପୂର୍ବ ଭାବାନ୍ତର ସୃଷ୍ଟି ହୋଇଥିଲା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10 ମୂର୍ଚ୍ଛନ୍ତ୍ୟମି ବିକାରାଃ ପ୍ରାଣୈ ଐଶ୍ୱର୍ଯ୍ୟମତୀଷୁ ଇତି ବଚନମ୍ କେନ କସ୍ମୈ କିମರ್ಥମ୍ ଉକ୍ତମ୍। ହସ୍ତିନାର ରାଜପ୍ରାସାଦରେ ଉପସ୍ଥିତ ହୋଇ ପ୍ରାକ୍ତନ କଥାମାନ ସ୍ମରଣ କରାଇବା ପରେ ଯେତେବେଳେ ଶକୁନ୍ତଳା ନିଜକୁ ଦୁଷ୍ୟନ୍ତଙ୍କର ପତ୍ନୀ ରୂପରେ ପ୍ରମାଣିତ କରିପାରିଲେ ନାହିଁ ଏବଂ ଦୁଷ୍ୟନ୍ତ ମଧ୍ୟ ଦୁର୍ବାସାଙ୍କର ଅଭିଶାପ କାରଣରୁ ଶକୁନ୍ତଳାଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କରିବାକୁ ଅନିଚ୍ଛୁକ ହେଲେ, ସେତେବେଳେ ବିବଦମାନ ପରିସ୍ଥିତିରେ କ୍ରୋଧାନ୍ୱିତ ହୋଇ କୌଣ ଶିଷ୍ୟ ସାଙ୍ଗରବ ରାଜାଙ୍କୁ ଗାଳି ଦେଇ ଏହି କଥା କହିଥିଲେ ଯେ ମୋଚ୍ଛନ୍ତମି ବିକାରାଃ ପ୍ରାଣୈ ଐଶ୍ୱର୍ଯ୍ୟମତୀଷୁ ଅର୍ଥାତ୍ ଐଶ୍ୱର୍ଯ୍ୟ ମଦରେ ଉନ୍ମତ୍ତ ହୋଇଥିବା ଆପଣଙ୍କ ଭଳି ରାଜାମାନଙ୍କର ହିଁ ଏହିଭଳି ବିକାର ଦେଖାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11 ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ଧୀବର ବୃତ୍ତାନ୍ତସ୍ୟ ଆବଶ୍ୟକତାମ୍ ବର୍ଣ୍ଣୟତ୍। ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମ ସେମିଷ୍ଟାରକୁ ମଧ୍ୟ ଆସିଛି। ଆପଣମାନେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ମନେ ରଖିଦେବେ। ତ ଦେଖନ୍ତୁ କ'ଣ କହିଛି ନା, ନାୟକ ନାୟିକାଙ୍କର ପରସ୍ପର ପ୍ରତି ପୂର୍ବରାଗ ମିଳନ ବିଚ୍ଛେଦ ବିରହ ଅନୁଚିନ୍ତା ପୁନର୍ମିଳନ ମାଧ୍ୟମରେ ନାଟକର ସମାରମ୍ଭ ବିକାଶ ଏବଂ ପରିସମାପ୍ତି। ଭାରତୀୟ ନାଟ୍ୟ ପରମ୍ପରାରେ ନାଟକଟି ସୁଖାନ୍ତକ ହେବା ବିଧେୟ। ମହାକବି କାଳିଦାସ କୌଣମୁନିଙ୍କର ତପୋବନ ପରିସର ମଧ୍ୟରେ ଦୁଇଟି ପ୍ରଣୟ ପିପାସୁ ଆତ୍ମାର ସମ୍ମିଳନ କରାଇ ପାଠକମାନଙ୍କ ମନରେ ଅପୂର୍ବ ଆନନ୍ଦ ସଞ୍ଚାରିତ କରିବା ସହ କ୍ରୋଧର୍ଷୀ ଦୁର୍ବାସାଙ୍କର ଦୁର୍ବାର ଅଭିଶାପ ମାଧ୍ୟମରେ ସେମାନଙ୍କୁ ବିଚ୍ଛେଦ କରାଇଛନ୍ତି। ଏହି ଶାପରୁ ମୁକ୍ତି ପାଇବାର ପଥ ଅଭିଜ୍ଞାନ ମୁଦ୍ରିକା ଦର୍ଶନ ଦ୍ୱାରା। କିନ୍ତୁ ଶକୁନ୍ତଳା ପ୍ରତିଗୃହକୁ ଯିବା ପଥରେ ଗଙ୍ଗା ନଦୀର ଶଚୀ ତୀର୍ଥଠାରେ ମୁଦ୍ରିକାଟି ଜଳସ୍ରୋତରେ ହଜିଗଲା ଏବଂ ଗୋଟିଏ ମତ୍ସ୍ୟର ଉଦରକୁ ଚାଲିଗଲା।
एपटे अभिज्ञान दर्शन भाव में मुनिकन्या शकुंतला प्रत्याख्यात हेले दुष्यंतଙ୍କ द्वारा उक्त अभिज्ञान बा स्मारक मुद्रिका आविष्कार हेबा निहाती आवश्यक एवं ताहा ही संभव होई पारिला धीवर चरित्र उद्भावन द्वारा। एही शक्रावतार निवासी मत्स्यजीवी सचितीर्थरू एक मत्स्य धरी ताकू खंड खंड करी काटिबा समय तार उदर मध्यरु एक रत्न खचित मुद्रिकाटी को देखिला एवं तार विक्रय निमंते विपणी रे प्रदर्शन करुथिबा समय राज्य कर्मचारी मानक द्वारा बंदी होई नृपति निकट को गला। ता सहित कौन ना महाराजा दुष्यंतଙ୍କ राज्य स्याड़क हस्तरू मुद्रिकाटी ग्रहण करी अवलोकन करते प्राक्तन कथा मान स्मरण हैला एवं निज प्राणप्रिया पत्नी को बिना कारण प्रत्याख्यान करिथवा कारणरू राजा हेले अनुतप्त। एणु विरही प्रणयींक पुनर्मिलन पाई तथा दुर्वासांक दुर्बार अभिशापर अवसान पाई नाटक को सुखांत करने उद्देश्य नाट्यकार महाकवि कालिदास धीवर वृत्तांत वर्णनार अपरिहार्य आवश्यकता रही। तो पिला माने एथिला हमर अभिज्ञान शाकुंतलम नाटकर जो शॉर्ट क्वेश्चन को लेकिन आलोचना आपण माने क्वेश्चन आंसर को समस्त प्रिपेयर हुंतु निश्चय आसो सेमिस्टर को। तो ठीक अच्छे पिला माने आम एतिक वीडियो एंड करवा।